ହାଜତ ଭିତରେ ଆତ୍ମହତ୍ୟା ଘଟଣା। ରଙ୍ଗେଇଲୁଣ୍ଡା ଗୋଳନ୍ଥରା ଥାନାରେ ଅଭିଯୁକ୍ତ ଗଣେଶ ଡାକୁଆ ଆତ୍ମହତ୍ୟା ମାମଲାରେ ଡିସିଓ ଏବଂ ସେଣ୍ଟ୍ରି ନିଲମ୍ବିତ ହୋଇଥିବା ସୂଚନା। ଘଟଣାରୁ ପ୍ରକାଶ ଯେ ଗତକାଲି ଅର୍ଥାତ୍ ସୋମବାର ଦିନ ରଙ୍ଗିପୁର ଗ୍ରାମର ଗଣେଶ ଡାକୁଆକୁ ଗଣ୍ଡଗୋଳ କରିଥିବା ଅଭିଯୋଗରେ ପୋଲିସ ତଦନ୍ତ ପାଇଁ ଆଣି ଶିଶୁ ଓ ମହିଳା ଡେସ୍କରେ ରଖିଥିଲେ। ସନ୍ଧ୍ୟା ସମୟରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ପିନ୍ଧିଥିବା ବେଲ୍ଟ ବେକରେ ବାନ୍ଧି ପଙ୍ଖାରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଜି ଗୋଳନ୍ଥରା ଥାନାକୁ ଡିଆଇଜି, ଡିଏସ୍ପି, ଏସ୍ପି, ଏଏସ୍ପି ଏବଂ ସଦର ଏସ୍ଡିପିଓ ତଦନ୍ତ କରିବାକୁ ଆସିଥିଲେ। ଥାନାର ଦାୟିତ୍ୱରେ ଥିବା ଡିସିଓ ପିସି ଆଚାର୍ଯ୍ୟ ଓ ସେଣ୍ଟ୍ରି ଦାୟିତ୍ୱରେ ଥିବା କନେଷ୍ଟବଳ ଡିପି ଜେନାକୁ ନିଲମ୍ବିତ କରିବା ସହ ସେହି ଗ୍ରାମର ତଦନ୍ତ ସରିବା ପର୍ଯ୍ୟନ୍ତ ଥାନା ଆଇଆଇସି ବାବୁଲି ନାୟକଙ୍କୁ ଡିପିଓକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁଇଟି ଟିମ୍ ଘଟଣାର ତଦନ୍ତ କରୁଅଛି। ଏଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ ଅଭିଯୁକ୍ତ ଆତ୍ମହତ୍ୟା ପଛରେ କାହାର ଅବହେଳା ରହିଛି ତଦନ୍ତ କରୁଥିବା ବେଳେ ଡିଏସ୍ପି ପ୍ରକାଶ ଜେନା ଅପମୃତ୍ୟୁ ମାମଲାର ତଦନ୍ତ କରୁଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।